କୌଣସି ଖବର ନ ପହଞ୍ଚିବା ବା ପୋଲିସ ଷ୍ଟେସନରେ କୌଣସି ଖବର ନ ଦେବା ନିଖୋଜ ହେବାର ଇଏ ଆଶ୍ଚର୍ଯ୍ୟ ଲାଗୁଛି। ଏ ସରକାରର ସିଷ୍ଟମକୁ ଦେଖିଲେ ବ୍ୟବସ୍ଥା ଏଠି କ'ଣ ଅଛି ଯେ ଆମେ ନିଜେ ବି ବୁଝିପାରୁନୁ। ଯେତେବେଳେ ଚୟନ ହୁଏ ମୁଁ ମଧ୍ୟ ଗୋଟେ ପ୍ରତିଷ୍ଠିତ ଖେଳାଳି, ମୁଁ ଜାଣେ ସେ କଥାକୁ ଚୟନ ପ୍ରକ୍ରିୟା କେମିତି ହୁଏ। ଏବଂ ଯେତେବେଳେ ଚୟନ ପ୍ରକ୍ରିୟାକୁ ଆସନ୍ତି ସମସ୍ତଙ୍କ ଘରର ଅଭିଭାବକମାନଙ୍କର କଣ୍ଟାକ୍ଟ ନମ୍ବର ରଖା ହୋଇଥାଏ। ଗୋଟେ ଝିଅ ଯିଏ ଦୁଇ ଦିନ ଧରି ଆପଣଙ୍କର ଯେଉଁ ଜାଗାରେ ଚୟନ ପାଇଁ ଯେଉଁ ହୋଟେଲରେ ଆପଣ ରଖିଥିଲେ ତା ରୁମ୍ରେ ସେ ନାହିଁ, ଇଏ ଟିମ୍ର ମ୍ୟାନେଜର କିଏ, ଇଏ ଟିମ୍ରେ ଓସିଏର କେଉଁ କେଉଁ ଲୋକମାନେ ଥିଲେ ଯିଏ ଏହାର ଦାୟିତ୍ୱ ନେଉଥିଲେ, ଆଟେଣ୍ଡାନ୍ସ ଖାତା ତାଙ୍କର ଥିଲା ନା ନାହିଁ, ଏବଂ ପ୍ରତ୍ୟେକ ଦିନ ତାଙ୍କ ରୁମ୍ ଚେକ୍ ଇନ୍ ଚେକ୍ ଆଉଟ୍ ହେଉଥିଲା ନା ନାହିଁ, ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ସେପଟେ ସେ ଯେଉଁ ଜାଗାରୁ ଗୁରୁଡ଼ି ଝାଟିଆରୁ ଯେଉଁ ଜାଗାରୁ ତାଙ୍କୁ ଉଦ୍ଧାର କରାଗଲା ସେ ଜାଗା ପର୍ଯ୍ୟନ୍ତ ଇଏ ଝିଅ ପହଞ୍ଚିଲା କେମିତି। ଇଏ ଝିଅର ନିଜସ୍ୱ ଘର ହେଉଛି ପୁରୀ ଜିଲ୍ଲା କାକଟପୁର ବଡ଼ଗାଁ ପଞ୍ଚାୟତ ଏବଂ ଭୂଆଁ ଗାଁରେ। ଆପଣମାନଙ୍କୁ ଶୁଣିକିନା ଆଶ୍ଚର୍ଯ୍ୟ ଲାଗିବ, ଦୀପତଳ ଅନ୍ଧାର ଭଳି ଅବସ୍ଥା। ଇଏ ପଞ୍ଚାୟତ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପଞ୍ଚାୟତ। ଗତକାଲି ଆମେ ଯେତେବେଳେ ଭେଟିବା ପାଇଁ ପରିବାର ପାଖରେ ପହଞ୍ଚିଥିଲୁ, ଝିଅର ମା ଏବଂ ବାପା ଉଭୟ ଏକ ଭୟଙ୍କର ମାନସିକତାରେ ଥିବାର ଆମେ ଲକ୍ଷ୍ୟ ରଖିଥିଲୁ। ତାଙ୍କ ବକ୍ତବ୍ୟ ହେଉଛି, ତାଙ୍କ ମତ ହେଉଛି, ଗୋଟେ ଗରିବ ଘରର ଝିଅ ଯାହା ପାଖରେ ମା ବାପାଙ୍କର ମୁଣ୍ଡ ଗୁଞ୍ଜିବାକୁ ଛାତଟେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ତାଙ୍କ ପାଖରେ ପହଞ୍ଚିନି, ସ୍ୱଚ୍ଛ ଭାରତ ପାଇଖାନା କଥା ଦୂରରେ ଅଛି, ଉଜାଲା ଗ୍ୟାସ କଥା ଦୂରରେ ଅଛି। ଏଇଭଳି ପରିବାରରୁ ଋଣ କରି ନିଜ ଝିଅକୁ ଓଡ଼ିଶା ପାଇଁ ସମ୍ମାନ ଆଣିବା ପାଇଁ ଯେଉଁ ପରିବାର ଋଣରେ ବୁଡ଼ି ଯାଇଛି, ଆଜି ଯେତେବେଳେ ସେ ଛୁଆକୁ ହରେଇଛନ୍ତି, ମା ବାପା କାନ୍ଦିକିନା ଭୂଇଁ ଦରାଣ୍ଡିଲା ଅବସ୍ଥା ହୋଇଛି। ଏବଂ କାଲି ଆମ ଆଗରେ ସିଏ କଥା ରଖିଲା ବେଳେ କହିଲେ ଯେ ଅନେକବାର ଆମେ ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମନ୍ତ୍ରୀଙ୍କୁ ଗୁହାରି ହେଇଛୁ ଯେ ଆପଣଙ୍କ ଅଞ୍ଚଳର ଝିଅ, ଆପଣଙ୍କ ଗାଁର ଝିଅ, ପଞ୍ଚାୟତର ଝିଅ, ଆକୁ ଟିକେ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ କେବଳ ଆମ ଝିଅର ହେବନି, ଆମ ଗାଁର ହେବନି, ଇଏ ଓଡ଼ିଶା ପାଇଁ ସମ୍ମାନ ଆଣିବ ଏ ଝିଅ। ଏବଂ ଯେଉଁଦିନ ଝିଅ ନିଖୋଜ ହୋଇଗଲା, ଯେତେବେଳେ ଗାଁର ସରପଞ୍ଚ ସମିତି ସଭ୍ୟ ମନ୍ତ୍ରୀଙ୍କୁ ଫୋନ୍ କଲେ, ମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା ମୁଁ ବ୍ୟସ୍ତ ରହୁଛି ହକି ଖେଳରେ, ମୋ ସାଙ୍ଗରେ ପରେ କଥା ହେବ, ଏବେ କଥା ହେବାକୁ ସମୟ ନାହିଁ। ଇଏ ହେଉଛି ମାନବିକତା, ଇଏ ହେଉଛି ମହିଳାଙ୍କୁ ସମ୍ମାନ, ଇଏ ହେଉଛି ଯୁବ ଉଦୀୟମାନ ସାଧକ ସାଧିକାମାନଙ୍କୁ ପ୍ରତି ସମ୍ମାନ। ଆଜି ସମଭାବରେ ଆମେ ଯେତେବେଳେ ରାୟଗଡ଼ାର ଗୋଟେ ଘଟଣାକୁ ଦେଖୁଛେ, କେବଳ ଯେ ଓଡ଼ିଶାରେ ଦୁଇ ଦିନ ତଳେ ଏ ଘଟଣା ଘଟିଛି ସେ କଥା ନୁହଁ, ଅନେକ ଘଟଣା ଘଟିଛି। ଆଜି ରାୟଗଡ଼ାରେ ମଧ୍ୟ ଆପଣଙ୍କର ଗୋଟେ ଗର୍ଭବତୀ ମହିଳା ଯିଏ ନଅ ମାସର ଗର୍ଭବତୀ ଥିଲା, ସେ ମହିଳାକୁ ସେମାନେ ଗୋଟେ କମନ୍ ପର୍ପୋଜ୍ରେ ସାଧାରଣ ଉଦ୍ଦେଶ୍ୟ 13 ଜଣ ଗୋଟେ ଦାବିରେ ବସିଲେ।